ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଫ୍ରିଜ୍ରେ ବହୁତ ଗୁଡ଼ିଏ ପରିବା ଥିଲା। ମୁଁ ଭାବିଲି, ଏତେ ଗୁଡ଼ିଏ ପରିବା କ'ଣ କରିବି, କ'ଣ କରିବି? ପୋଟଳ ଗୁଡ଼ା ପାଚି ଯାଉଥିଲା। ମୁଁ କହିଲି, ଚାଲ ଆଜି ଗୋଟେ ପୋଟଳ କଷା କରିଦେବା। ପୋଟଳକୁ ଆଗ କାଟିଦେଲି। କାଟି ଦେଇକି ଧୋଇ ଧୁଆ ଦେଲି। ତା ସାଙ୍ଗରେ ବିଟ୍ ଟିକେ, ଗାଜର ଟିକେ ପକାଇଦେଲି। ତାପରେ କରେଇରେ ତେଲ ଦେଇକି ଚିନି ଟିକେ ପକାଇଦେଲି କଲର୍ ପାଇଁ। ମୁଁ ଲଙ୍କା ଗୁଣ୍ଡ ପକାଏନି। ଆଉ ଦେଖନ୍ତୁ, ପୋଟଳକୁ, ଆଳୁକୁ ଆଉ ଗାଜର, ବିଟ୍ ସବୁକୁ ଭାଜିଦେଲି। ଭାଜିଦେଲା ପରେ ପିଲା ତ ପରିବା ଖାଇବାକୁ ରାଜି ହେଉନାହାନ୍ତି। ବେଶ କରି ମୋ ସାନ ଝିଅ ବି ରାଜି ହେଉନି। କ'ଣ କରିବି? ସେ ଖାଲି ଆଳୁ ଖାଇବ ନା, ଖାଲି ଆଳୁରେ କେତେ ଭିଟାମିନ୍? ତାପରେ ପିଆଜ ଫିଆଜ ଦେଇକି ମସଲା ଟିକେ କଷିଦେଲି। ଚାରୁ ମଗଜ, କାଜୁ ଫାଜୁ ପକାଇକି ଭଲ ଗୋଟେ ମସଲା ବନେଇଥିଲି, ତାକୁ ପକାଇଦେଲି। ଦେଖନ୍ତୁ, ଆ କି ସୁନ୍ଦର ଦେଖାଯାଉଛି। ଭଜାରେ ତ ମନ ଶାନ୍ତି ହେଇଯାଉଛି, ଆଉ ଖାଇବା ତ ଦୂରର କଥା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ସାଙ୍ଗମାନେ ଜମା ଭୁଲିବେନି। ମୋ ରେସିପିଟି କେମିତି ଲାଗୁଛି, କେଉଁ ଜାଗାରେ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିପାରୁଥିବେ, ମୁଁ କଷାକଷି କରି ହେଇ, ତାପରେ କାକୁଡ଼ି ସାଲାଡ଼ ମଧ୍ୟ ଟିକେ କରିଦେଇଥିଲି। ଆଉ ଖାଇବାଟା ତ